ଯଦି ଆପଣ ବି କମେଡ଼ି, ଡ୍ରାମା ଆଉ ଇମୋସନରେ ଭରା ଷ୍ଟୋରି ଦେଖିବାକୁ ଭଲ ପାଆନ୍ତି, ତ ଏହି ମୁଭି ଆପଣଙ୍କ ପାଇଁ। ଜିଓ ହଟଷ୍ଟାରରେ ଥାଇକି ଜାଭାଇ ନାମକ ଗୋଟିଏ ଫ୍ୟାମିଲି ଡ୍ରାମା ମୁଭି ରିଲିଜ୍ ହୋଇଛି। ଏହି ମୁଭି ଗୋଟିଏ ମାଆର ସନ୍ତାନ ପ୍ରତି ଥିବା ଭଲ ପାଇବାକୁ ଦେଖାଯାଇଛି। କାହାଣୀ ହେଉଛି, ମଦୁରାଇ ନାମକ ଗୋଟିଏ ଗ୍ରାମରେ ପାବୁନ୍ତାଇ ନାମକ ଗୋଟିଏ ବୁଢ଼ୀ ମହିଳା ରହୁଅଛି, ଯାହାକୁ ଡର ଭୟ କିଛି ନଥାଏ। ଟଙ୍କା ଋଣକୁ ଦେଇ ଲୋକଙ୍କ ଠାରୁ ଜୋର ଜବରଦସ୍ତ କର ଆଦାୟ କରୁଥାଏ। ସେହି କାରଣରୁ ଗ୍ରାମର ପ୍ରତ୍ୟେକ ଲୋକ ସେହି ବୁଢ଼ୀ ମହିଳାଙ୍କ ପ୍ରତି ଦ୍ୱେଷ ଏବଂ ରାଗ ବଢ଼ିଯାଇଥାଏ। ଗ୍ରାମର ପ୍ରତ୍ୟେକ ଲୋକ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି, ସେହି ବୁଢ଼ୀ ମହିଳାର କେବେ ମରଣ ହେବ। ଠିକ୍ ସେହି ସମୟରେ ବୁଢ଼ୀର ଦେହ ଅସୁସ୍ଥ ହୋଇପଡ଼େ। ଏହି ଖବର ଶୁଣି ଗାଁ ଲୋକ ପୁରା ଖୁସି ମନାଉଥାନ୍ତି। ଖବର ପାଇ ତାଙ୍କ ତିନୋଟି ଲୋଭୀ ପୁଅ ବୁଢ଼ୀ ପାଖକୁ ଆସିଥାନ୍ତି ସମ୍ପତ୍ତି ଭାଗ କରିବା ପାଇଁ। କିନ୍ତୁ ହଠାତ୍ ସେମାନେ ଜାଣିପାରନ୍ତି ଯେ ବୁଢ଼ୀ ମା ପାଖରେ ଆଉ ଅଧିକ ଧନ ରହିଛି, ଯାହାକୁ 160 କେଜି ସୁନା ବୋଲି ସେମାନେ ଜାଣିପାରନ୍ତି। ଶେଷରେ ସେହି ସୁନାକୁ ପାଇବା ପାଇଁ ତିନି ଭାଇ ବିଭିନ୍ନ ପ୍ରକାର ଯୋଜନା କରିଥାନ୍ତି। ତିନି ଲୋଭୀ ପୁଅ ସେହି ସୁନାକୁ ପାଉଛନ୍ତି ନା ନାହିଁ, ତାହା ମୁଭିରେ ଦେଖିଲେ ଆପଣ ଜାଣିପାରିବେ। ମୁଭିର କାହାଣୀଟି ପାରିବାରିକ ଲୋଭ, ସମ୍ପର୍କ ଏବଂ ଆର୍ଥିକ ସ୍ୱାଧୀନତା ଉପରେ ଆଧାରିତ, ଯେତେବେଳେ ତାଙ୍କ ପିଲାମାନେ ଏବଂ ଶାଶୁଘର ଲୋକ ତାଙ୍କ ସମ୍ପତ୍ତି ପାଇବା ପାଇଁ ସଂଘର୍ଷ କରନ୍ତି। ମୁଭିରେ ଡାର୍କ କମେଡ଼ି ସହ ଗ୍ରାମୀଣ ସତ୍ୟତା, ମହିଳା ସଶକ୍ତିକରଣ ଏବଂ ଲୋଭ ବିଷୟରେ ଦେଖାଯାଇଅଛି। ମୁଭିର ଷ୍ଟୋରି କେତେବେଳେ କମେଡ଼ିରୁ ଇମୋସନ୍ ହୋଇଯାଉଛି, ଆପଣ ବି ଜାଣିପାରିବେ ନାହିଁ। ମୁଭିର ଲିଡ୍ ରୋଲରେ ସାଉଥ୍ ଆକ୍ଟର ରାଧିକା ଶରତ କୁମାର ନଜର ଆସିବେ। ତାଙ୍କ ଆକ୍ଟିଂ ସ୍କିଲ୍ ମୁଭିକୁ ଆଉ ଅଧିକ ଷ୍ଟ୍ରଙ୍ଗ କରିଦେଉଛି। ଏହି ମୁଭିକୁ ଆପଣ ଜିଓ ହଟଷ୍ଟାରରେ ହିନ୍ଦୀ, ତେଲୁଗୁ, ତାମିଲ ଏହିପରି 5ଟି ଭାଷାରେ ଦେଖିପାରିବେ। ଆପଣଙ୍କୁ କେଉଁ ଟାଇପ୍ର ମୁଭି ଦେଖିବା ପାଇଁ ପସନ୍ଦ, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ମୁଭିର ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।